ପ୍ରତିଭା। ପ୍ରତିଭା ଗଗଲ ସାହିକୁ ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ପିଠାର ରେସିପି କହିବି। ସେଇଟା ହେଉଛି କାକେରା ପିଠା। ତ ଆପଣମାନେ କେତେ ଜଣଙ୍କ ମନେ ହେଉଥିବ, କାକରା ପିଠା ବନେଇବା କେତେ କଷ୍ଟ। ସତରେ ବହୁତ କଷ୍ଟ ହୁଏ କାକରା ପିଠା ବନେଇବା ପାଇଁ। କାକରା ପିଠା ହଉ, ଯେକୌଣସି ବି ପିଠା ହଉ, ଯଦି ତାର ଟ୍ରିକ୍ ଜଣା ନଥାଏ। ତେଣୁ ତ ଆଜି ମୁଁ ବନେଇବି ଛେନା ପୁର ଦିଆ କାକେରା ପିଠା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ତା ଭିତରେ ସେ ଯେଉଁ ଟ୍ରିକ୍ଟା, ଅତି ସହଜ ଟ୍ରିକ୍ଟା କେମିତି କ'ଣ ହେଉଛି। ତ ଆପଣମାନେ ଭାଗ ମାପ ଯଦି ଜାଣିଦେବେ, ତାହେଲେ ଆପଣମାନଙ୍କୁ ବନେଇବା ବହୁତ ସହଜ। ଏବେ ଆମେ ବନେଇବା ଛେନା ପୁର ଦିଆ କାକେରା ପିଠା। ତ କାକେରା ପିଠା କେମିତି କ'ଣ ହେଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। କାହିଁକିନା ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ମଝିରେ ଯେଉଁ ମୁଁ ଟ୍ରିକ୍ଟା କହୁଛି ସେଇଟା କ'ଣ ବୋଲି। ହଁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନାହିଁ, ସେମିତି କିଛି ନୁହଁ। ଆପଣମାନେ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋ ରେସିପିଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ଓକେ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଦେଖିବା କେମିତି କ'ଣ ହେଉଛି ଛେନାପୁର ଦିଆ କାକରା ପିଠା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଢ଼େଇ ବସେଇ ସାରିଛି ଗ୍ୟାସ୍ରେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାରେ ସୁଜି ନେଇଯାଇଛି। ଆଉ ଆପଣମାନେ ବି ଯେକୌଣସି ବି ଜାଗାରେ ସୁଜି ନେଇପାରିବେ। ମନେକର ଯଦି ଆପଣମାନେ କିଲୋ ହିସାବରେ ନେବାକୁ ଚାହୁଁଛନ୍ତି ତ ନିଅନ୍ତୁ। ତ କିଲୋ ହିସାବରେ ନେଲା ପରେ ବି ସେଇ ସୁଜିଟିକୁ ଆପଣ ଗୋଟେ ଜାଗାରେ ରଖନ୍ତୁ। ସେ ଜାଗାର ମାପ କରିକିନା ଅଲଗା ଗୋଟେ ଜାଗାକୁ ସୁଜି କାଢ଼ିଦେବେ। ତାପରେ ସେଇ ସୁଜିର ଯେଉଁ ଜାଗାରେ ନେଇଥିଲେ ସୁଜି, ସେଇ ଯେତିକି ସୁଜି ନେଇଥିଲେ ତା ଡବଲ୍ ଆପଣମାନେ ପାଣି ନେବେ। ତାପରେ ହିଁ ଯାଇକିରି ଆପଣମାନଙ୍କର ଯେଉଁ ପିଠା କରିବାର ଯେଉଁ ଯନ୍ତଣୀଟା, ସେଇଟା ଆପଣମାନଙ୍କର ଠିକ୍ ରହିବ। କାହିଁକିନା ଦେଖନ୍ତୁ, ଗୋଟେ ଯଦି ଯେକୌଣସି ଜାଗାରେ ନେବେ, ସେତିକି ପାଣି ନେଲେ ସୁଜିଟା ତ ଏକରେ ଭଲରେ ସିଝିବନି, ସେଇଟା ଫୁଲିବନି, ଆଉ ସୁଜିଟା ପିଠା କଲାବେଳେ ସେଇଟା ହାର୍ଡ଼ ହେଇଯିବ। ତ ତେଣୁକରି ଆପଣମାନେ କ'ଣ କରିବେ? ତା ଡବଲ୍ ପାଣି ନେବେ, ଯେଉଁଥିପାଇଁ କି ସୁଜିଟା ଭଲ ଭାବରେ ସିଝି ପାରିବ ଆଉ ଭଲ ମାନେ ବେଶୀ ହାର୍ଡ଼ ହେବନି କି ବେଶୀ ପତଳା ବି ହେବନି ସୁଜିର ରେସିପିଟା। ତ ସେଥିରେ ଆପଣମାନେ ଚିନି ଆଡ଼୍ କରିଦେବେ ସ୍ୱାଦ ଅନୁସାରେ। ଆପଣମାନଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ଦେବେ। ତା ସାଙ୍ଗକୁ ଟିକେ ଲୁଣ ଦେଇଦେବେ, ଯେଉଁଥିପାଇଁ କି ସେଇଟା ଟିକେ ଚିନିର ଆଉ ଲୁଣ ଟିକେ କମ୍ବିନେସନ୍ ହେଇଗଲା ପରେ ସେଇଟା ଟିକେ ବହୁତ ଗୋଟେ ଭଲ ଗୋଟେ ଟେଷ୍ଟ ଆସେ। ତ ଆପଣମାନେ ବସେଇବେ, ଏମିତି କରିବେ ଆଉ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ଚିନିଟା ଇଏ ହେଇଯିବ। ତାପରେ ଆପଣମାନେ ପାନ ମଧୁରୀ ସେଇଥିରେ ପକାଇବେ, ଯେଉଁଥିପାଇଁ କି ଯନ୍ତଣୀର ଗୋଟେ ଫ୍ଲେଭରଟା ଗୋଟେ ଅଲଗା ପ୍ରକାରର ଆସିବ ଆଉ ବାସ୍ନା ବି ଭଲ ଆସିବ ଆଉ ଭଲ ଲାଗିବ ବି ଖାଇବା ପାଇଁ ବି। ତ ଆପଣମାନେ ଏଠି କ'ଣ କରିବେ କି ମାନେ ଯେତେବେଳେ ଯେଉଁ ବସେଇଥିବେ ପାଣିଟା, ସେ ପାଣିଟା ଯେତେବେଳେ ଫୁଟିଯିବ, ସେତିକିବେଳେ ଆପଣମାନେ ଆସ୍ତେ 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 କରିକିନା ସୁଜିଟାକୁ ପକାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଇବା ପାଇଁ ମୁଁ ଦେଖନ୍ତୁ ଏଥିରେ ଘାଣ୍ଟିକି ଏପଟେ ପକାଇବି। ଦେଖନ୍ତୁ, ପିଠା ପାତିଆରେ ଆପଣମାନେ ଏମିତି ଯେଉଁ ଅଳ୍ପ ଅଳ୍ପ କରିକି ପକାଇ, ଯେଉଁଥିପାଇଁ କି ଆପଣଙ୍କର ହାତ ବି ସେମିତି ବୁଲିବ, ଯେମିତି ଆପଣମାନେ ପିଠା କଲା ସମୟରେ ପୁରା ଘାଣ୍ଟି ଘାଣ୍ଟିକିନା ପିଠା କରିବେ, ସେ ଯନ୍ତଣୀଟା ବୁଲେଇବେ। ନଚେତ୍ ସେ ତା ଭିତରେ ଗୋଟା ଗୋଟା ରହିଯିବ। ଆଉ ଆପଣମାନେ ଯେଉଁ ପାଣି ଦେଇଥିବେ ନା, ଠିକ୍ରେ ସିନା ପାଣି ଦେଇ ଦେଇଥିବେ, କିନ୍ତୁ ଆପଣ ଯଦି ଭଲ ଭାବରେ ଘାଣ୍ଟି ଘାଣ୍ଟି ନ ସୁଜିଟାକୁ ନ ଇଏ କରିବେ, ତ ସେଥିରେ ବି ପ୍ରୋବ୍ଲେମ୍ ବି ହେଇପାରେ, ଯାହାଫଳରେ କି ଗୋଟା ଗୋଟା ରହିଗଲେ ବି ସେଇଟା ଖାଇବାକୁ ବି ଟେଷ୍ଟ ଲାଗିବନି ଆଉ ସେଇଟା ବି ହାର୍ଡ଼ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଘାଣ୍ଟି ଦେବେ। ତ ଦେଖନ୍ତୁ, ମୁଁ ଏମିତି ଭାବରେ ସବୁତକ ସୁଜିକି କେମିତି ଘାଣ୍ଟି ଘାଣ୍ଟିକିନା ପୁରା ଭଲ ଭାବରେ, ଦେଖନ୍ତୁ ନା ସୁଜିଟା ଅଧିକା ମୋଟା ହେଇଛି ନା ଅଧିକା ପତଳା ହେଇଛି। ତ ତାକୁ ଏବେ ଆମେ ପୁରା ଘାଣ୍ଟି, ପୁରା ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତ ଗ୍ୟାସ୍ ଏବେ ପୁରା ଲୋ କରିଦେବା, ନଚେତ୍ ଘାଣ୍ଟିଲା ବେଳେ ବି ହାତ ବି ନିଆଁ ପ୍ରତି ବି ଟିକେ ପ୍ରୋବ୍ଲେମ୍ ରହିଯିବ। ତ ଘାଣ୍ଟିଲା ବେଳେ ସଦାବେଳେ ପୁରା ଲୋ କରିକି ଘାଣ୍ଟିବେ। ତ ଦେଖନ୍ତୁ, ଏବେ ଆମର ହେଇସାରି, ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାନେ ରେଡ଼ି ହେଇସାରିଛି ସୁଜି ଯନ୍ତଣୀ। ତ ଏବେ ଆମେ ଆକୁ କ'ଣ କରିବା? ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ୟାନ୍ ପାଖରେ ଥଣ୍ଡା କରିପାରିବେ। ତ ଦେଖନ୍ତୁ, ଏବେ ଆମେ ଥଣ୍ଡା କରିଦେବା। କିନ୍ତୁ ଗୁଡ଼ ବି ଅପସନାଲ୍ ବିଲକୁଲ ପୁରାପୁରି ଅଛି। ତ ଆପଣମାନେ ସେଥିରେ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ କିନା ଘାଣ୍ଟିବେ, ଲୋ କରିକିନା ଭାଜିବେ, ନଚେତ୍ ଛେନାଟା ପୋଡ଼ିଯିବ, ଯାହାଫଳରେ କି ଛେନାଟା ପୋଡ଼ିଗଲେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ମଝିରେ ମଝିରେ ଏମିତି ଘାଣ୍ଟିବେ, ନହେଲେ ସିଏ ପୁରା ହାର୍ଡ଼ ହେଇକିରି ଗୋଟା ଗୋଟା ଟାଇପ୍ର ହେଇଯିବ। ଆଉ ଆପଣମାନେ ଯେତେବେଳେ ପିଠା କରିବେ, ପୁରରେ ଦେଲାବେଳେ ସେଇଟା ପୁରା ହାର୍ଡ଼ ଲେଖା ହେଇଯିବ ଆଉ ସେଇଟା ଭଲ ଲାଗିବନି। ତ ଆପଣମାନେ ମଝିରେ ମଝିରେ ଏମିତି ଘାଣ୍ଟିବେ ଆଉ ତାର ପୁରା ପାଣି ମରିଲା ପର୍ଯ୍ୟନ୍ତ ଘାଣ୍ଟିବେ। ଦେଖନ୍ତୁ, ମୁଁ ଏବେ ଗୁଜୁରାତି ଆଉ ଗୋଲମରିଚ ତାକୁ ଗୁଣ୍ଡ କରିକି ପକାଇଦେଲି, ଯେଉଁଥିପାଇଁ କି ଭଲ ଫ୍ଲେଭର୍ ଆସିବ। ଆଉ ଜାଣିଥିବେ ତ ମାନେ ଯେକୌଣସି ବି ପୁରରେ ଆପଣମାନେ ଗୁଜୁରାତି ଆଉ ଗୋଲମରିଚ ପକାଇଲା ମାନେ ଆଉ ତାର କି ବାସ୍ନା। ଦେଖନ୍ତୁ, ଏବେ ଆମର ଏବେ ରେଡ଼ି ହେଇସାରିଛି। ତ ୟାକୁ ବି ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତ ଦେଖନ୍ତୁ, ଏବେ ଆମର ଦୁଇଟି ଯାକ ଥଣ୍ଡା ହେଇକି ରେଡ଼ି ହେଇସାରିଛି। ତାହେଲେ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ପିଠାର କେମିତି ତିଆରି ହୁଏ। ଦେଖନ୍ତୁ, ମୁଁ ଏବେ ଯନ୍ତଣୀ ତାକୁ ଆଣିଛି ହେରି। ତ ଆକୁ ଏବେ ଆମେ ଚକଡ଼ିବା। ଆପଣ ତ ଠିକ୍ ଟାଇମ୍ରେ ପାଣି ଦେଇଦେବେ ପୁରା, ହଁ, ଏତିକି ସୁଜିକି ଏତିକି ପାଣି ଦେଇଦେବେ। ଘାଣ୍ଟିଲା ବେଳେ ବି ଭଲସେ ଘାଣ୍ଟି ଦେବେ। ଯଦି ତାକୁ ଯଦି ଠିକ୍ରେ ଭଲସେ ଚକଡ଼ିବେନି, ତ ପିଠାଟା ବି ଭଲସେ ଫୁଲିବନି, ଯାହାଫଳରେ କି ସେ ପିଠାଟା ଯେମିତି ତାକୁ ଗଢ଼ିଥିବେ ସେ ସେମିତି ହିଁ ରହିବ। ଆଉ ଦେଖନ୍ତୁ, ଏମିତି ଯେତେ ଆପଣ ପାରିବେ ସେତେ ଆପଣ ଚକଡ଼ିବେ। ତ ଚକଡ଼ିବା ଦ୍ୱାରା ଯେକୌଣସି ବି ଜିନିଷ ଆପଣମାନେ ଯଦି ରୁଟି ବି କରୁଛନ୍ତି, ଯଦି ଭଲରେ ତାକୁ ଯଦି ନ ଚକଡ଼ିବେ, ସେଟା ବି ତ ଫୁଲିବନି, ରୁଟିଟା ବି ସ୍ମୁଥ୍ ହେବନି। ତ ସେମିତି ପିଠା ବି ସେମିତି, ଯଦି ଆପଣମାନେ ତାକୁ ଭଲସେ ନ ଚକଡ଼ିବେ, ସେ କ'ଣ ଫୁଲିବ? ସେ ବି ଫୁଲିବନି କି ସ୍ମୁଥ୍ ଲାଗିବନି ଖାଇବା ପାଇଁ, ହାର୍ଡ଼ ଲାଗିବ, ଯେଉଁଥିପାଇଁ କି ଭଲ ବି ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଏମିତି ଚକଡ଼ିବେ। ଚକଡ଼ିଲା ବେଳେ ସଦାବେଳେ ମାନେ ହାତଟାକୁ ପୁରା ଏଇ ପାପୁଲିର ପୁରା ହାତଟାକୁ ପୁରା ସ୍ପେସ୍ ଦେଇକି ଚକଡ଼ିବେ। ଦେଖନ୍ତୁ, ଏବେ ଆମର ଚକଡ଼ା ରେଡ଼ି ହେଇଯାଇଛି। ତ ମୁଁ ଏଠି ମାନେ ସମସ୍ତେ ପିଠା କଲାବେଳେ ତେଲ ନିଅନ୍ତି, ୟୁଜ୍ କରନ୍ତି, ତେଲ ୟୁଜ୍ କରନ୍ତି ପିଠା ତିଆରି କଲାବେଳେ। ମୁଁ ଏଠି ବିଲକୁଲ ବି ତେଲ ୟୁଜ୍ କରିନି, ମୁଁ ପାଣି ଦ୍ୱାରା ହିଁ ପିଠା ଦେଖନ୍ତୁ କରିଛି। ଦେଖନ୍ତୁ କେମିତି ଭାବରେ ପ୍ରସ୍ତୁତ ଗଢ଼ିବାକୁ ଗଢ଼ା ହୁଏ। ଦେଖନ୍ତୁ, ଏମିତି ମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ପିଠା ଗଢ଼ୁଛନ୍ତି ନା, ତ ଉପର ଭାଗଟା ସଦାବେଳେ ମୋଟା ରଖିଦିଅନ୍ତି ଆଉ ତଳ ଭାଗଟା ପତଳା ରଖିଦିଅନ୍ତି। ତ ସେମିତି କରିବା ଦ୍ୱାରା ପିଠାର ମାନେ ଦେଖନ୍ତୁ, ଉପରଟା ଆପଣମାନେ ସ୍ପେସ୍ ଦେବେ, ସ୍ପେସ୍ ଦେଲାବେଳେ ସେ ତଳ ଆଡ଼ୁ ଫାଟିଯିବ ନା। ଏମିତି କରିବେନି। ଆପଣ କ'ଣ ମାନେ ତଳ ପଟଟା ଟିକେ ନା ମୋଟା ରଖିଥିବେ, ଉପର ଆଡ଼ଟା ପତଳା ରଖିଥିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ପୁର ଦେବେନି, ସେତେବେଳେ ଉପରଟା ଯେତେବେଳେ ସ୍ପେସ୍ କରିବେ, ତଳଟା ଯେତେବେଳେ ଉପର ଆଡ଼େ ଯିବ, ସେତେବେଳେ ଦୁଇ ସାଇଡ଼୍ ଯାକ ସମାନ ଭାବରେ ହେଇକି ରହିବ ନା, ଉପରଟା ମୋଟା ହେବ ନା ତଳଟା ପତଳା ହେବ ନା ଦୁଇଟା ଫାଟିବ। ଦେଖନ୍ତୁ କିପରି ଭାବରେ ଆମର ମାନେ ପିଠାଟା କେମିତି ଗଢ଼ି ହେଇଗଲା। ଦେଖନ୍ତୁ, କେଉଁ ସାଇଡ଼୍ରେ ବି ସେଇଟା ଫାଟି ନାହିଁ କି କିଛି ନାହିଁ, ପୁରା ସ୍ମୁଥ୍, ପୁରା ଚିକ୍କଣ ଭାବରେ ହେଇଯାଇଛି। ଦେଖନ୍ତୁ, ଏମିତି ଗୋଟେ ପରେ ଗୋଟେ କରିକିନା ଆମେ ଗୋଟେ ଗୋଟେ ପିଠା ଗଢ଼ିବା। ଦେଖନ୍ତୁ, ଆପଣ ବି ଏଇ ଉପାୟରେ ବି କରିବେ। ଦେଖନ୍ତୁ, ଆପଣଙ୍କ ପିଠା ଗୋଟେ ବି ଫାଟିବନି। ଦେଖନ୍ତୁ, ଏଠି ତ ମାନେ ଜଣେ ଜଣେ ମାନେ ପିଠା ଭଲ କରିଥାନ୍ତି, ତାପରେ ଏମିତି ଏଇ ଦେଖନ୍ତୁ, ଯେଉଁ ଯେତେବେଳେ ଗଢ଼ନ୍ତି ସେତିକିବେଳେ ପିଠାଟା ମାନେ ପୁରା ଭଲ ଭାବରେ ତିଆରି କରିକି ରଖିଦିଅନ୍ତି, କିନ୍ତୁ ଯେତେବେଳେ ଛାଣିବାକୁ ଯାଆନ୍ତି ପିଠାଟା ଫାଟିଯାଏ। କାହିଁକି କହିଲେ ସେଇଟା ଆପଣମାନେ ଅଧିକା ତେଲ ୟୁଜ୍ କରନ୍ତି, ତାପରେ ପାଣିରେ ବି ଆପଣ ପୁରା ପିଠାଟା ଭଲ ଦେଖାଯାଉନି, ଅବାଗିଆ ଦେଖାଯାଉଛି, ତାକୁ ଅଡ଼ ଦେଖାଯାଉଛି, ତାକୁ ଆମେ ପାଣି ଦେଇକିନା ଚିକଣ। ସେମିତି ବିଲକୁଲ କରିବେନି। ଦେଖନ୍ତୁ, ଆପଣମାନେ ଚକଡ଼ିଆରେ ଯଦି ଭଲ ଭାବରେ ରଖିଥିବେ, ତାକୁ ଗଢ଼ିଲା ବେଳକୁ ଯଦି ଏମିତି ଗଢ଼ିବେ, ତାହେଲେ ଦେଖନ୍ତୁ ଆପଣଙ୍କର ପିଠା ବିଲକୁଲ ବି ଫାଟିବନି, ପୁରା ଭଲ ଭାବରେ ପିଠା ହେବ। ଆଉ ଦେଖିବେ, ଆପଣମାନେ ଯେତେବେଳେ ଯେଉଁ କିଣିଲା ବେଳେ ଯେତେବେଳେ ଖାଉଛନ୍ତି କିଣା କାକରା, ଦେଖ କେତେ ସ୍ମୁଥ୍, କେତେ ସୁନ୍ଦର। ସେମିତି ବିଲକୁଲ ଆପଣମାନେ ଘରେ ସହଜ ଉପାୟରେ କାହାର ବିନା ସାହାଯ୍ୟରେ ଆପଣ ନିଜେ ନିଜେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏମିତି କରିଏ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ତ ସବୁତକ ପିଠା ଯନ୍ତଣୀ ଇଏ କରିକି କରିନି, କିଛିଟା ପିଠା କରିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଦେଖିବା। ଆମେ ଏବେ କଡ଼େଇ ବସିବା, ଗ୍ୟାସ୍କୁ ଅନ୍ କରିବା। ତ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତ ଆପଣମାନେ ଗୋଟେ ଜାଗା ଭୁଲ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ତେଲ ତାତିଛି କି ନାହିଁ ଆପଣମାନେ ଯେତେବେଳେ ଟେଷ୍ଟ କରୁଛନ୍ତି, ଦେଖିଲା ଆସିକି ଏମିତି ପାଣି ପକାଉଛନ୍ତି। ପାଣି ପକାଇଲାରେ କିଛିଟା ଲୋକ ଜାଣିନଥିବେ, ସେଇଠି ହିଁ ଠିଆ ହେଉଛନ୍ତି, ସେ ପାଣିଟା ତାଙ୍କ ଉପରେ ହିଁ ଛିଟିକି ପଡ଼ିଯାଏ, ଯେଉଁଥିପାଇଁ କି ଆପଣମାନଙ୍କ କ୍ଷତି ହେଇପାରେ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏମିତି ଯେଉଁ ପିଠା ଯନ୍ତଣୀ କରିଥିବେ, ସେଇଥିରୁ ଟିକେ ନାକୁ ଆଣିକି ସେଥିରେ ପକାଇବେ। ଦେଖିବେ, ସେଠା ଆପଣଙ୍କର ଯଦି ମାନେ ଯେମିତି ଆପଣ ପିଠା ଛାଣିଲା ବେଳେ ଯେମିତି ଆପଣଙ୍କର ଟିକେ ରେଡ଼୍ ହେଇଯାଏ, ନଚେତ ଉପରକୁ ଉଠିଯାଏ, ତ ଜାଣିବେ ତ ସେଇଟା ଆପଣଙ୍କର ତେଲ ଗରମ ହେଇସାରିଛି। ତ ଆପଣମାନେ ଏବେ କ'ଣ କରିବେ? ତ ତାକୁ ଏବେ ଆରାମସେ ତାକୁ କାଢ଼ିଦେବେ, କାହିଁକିନା ସେଇଟା ପକାଇକି ଯଦି ଆମେ ପିଠା ପକାଇବେ, ତ ସେଇଟା ବି ପୋଡ଼ିଯିବ। ତ ଦେଖନ୍ତୁ, ଆମର ସେ ପିଠାଟା ପ୍ରସ୍ତୁତ ହେଇସାରିଛି। ତ ଏବେ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ପକାଇବା ପିଠା। ତ ପିଠା ପକାଇଲା ବେଳେ କେୟାରଫୁଲ୍ ଭାବରେ ଆପଣମାନେ ଆସ୍ତେ ଆସ୍ତେ ପକାଇବେ, ନଚେତ୍ ନିଜ ଉପରକୁ ଆଗ ତେଲ ଛିଟିକି ପଡ଼ିଯାଏ। ଏମିତି ତ ମୋର ବହୁତ ବାର ହେଇଯାଏ, ଏମିତିରେ ବି ହେଇଯାଏ, କିନ୍ତୁ ମୁଁ ବି ବହୁତ ଟିକେ ନ କେୟାର କରିକି ପକାଏ। ନଚେତ୍ ଏତେ ବଡ଼ ରିସ୍କ ନେବା ଅପେକ୍ଷା ଆପଣମାନେ ସବୁଦିନ ପାଇଁ ମାନେ ରୋଷେଇ କରିବା ବି ବନ୍ଦ କରିଦେବେ। ନା ହେଲା ବାପା ମା, ଏମିତି କିଏ କରିବ? ନାଇଁ, ଦେଖନ୍ତୁ, ଆସ୍ତେ ଆସ୍ତେ କରିବେ। ତ ଆପଣମାନେ ଯେତେବେଳେ ବି ମାନେ ପିଠାଟା ପକାଇବେ, ପକାଇ ସାରିଲା ପରେ ମାନେ ହାଇ ଟୁ ମିଡ଼ିୟମ୍ ରଖିବେ, ବେଶୀ ବି ଲୋ କରିବେନି। ଲୋ କଲେ କ'ଣ କ୍ଷତି ହେଉଛି ଜାଣିଛନ୍ତି ନା? ଆପଣମାନେ ସବୁ ଠିକ୍ଠାକ୍ କରିଥିବେ, ଲୋ କରିଦେବେ, ତ ପିଠାଟା କ'ଣ ହେବ? ଫାଟିଯିବ। ସେଟା ବି ଫାଟିଯିବ ଆଉ ହାର୍ଡ଼ ବି ହେଇଯିବ, ଆଉ ଯେଉଁଥିପାଇଁ କି ପିଠାଟା ଭଲ ଦେଖା ବି ଯିବନି ଭଲ, ଆଉ ଟେଷ୍ଟ ବି ଲାଗିବନି। ତ ଆପଣମାନେ କ'ଣ କରିବେ? ଲୋ ଟୁ ହାଇ କରିବେ। ଆଉ ଆପଣମାନେ କହିବେ ନା ମୋ ପିଠାଟା ଜଲ୍ଦି ଜଲ୍ଦି ହେଇଯିବ ଆଉ ମୁଁ ହାଇ କରିଦେବି। ନା ସାଙ୍ଗମାନେ, ଆପଣମାନେ ହାଇ ତ କରିଦେବେ, ପିଠାଟା ଉପର ଭାଗଟା ତ ହଁ ଭଲ ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ, ଯାହାଫଳରେ କି ମାନେ ଉପରଟା ଦେଖିବ, ଭିତରଟା କଞ୍ଚା ଥିବ, ଯେଉଁଟା ବି କଚ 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 ଲାଗିବ। ତ ଆପଣମାନେ କ'ଣ କରିବେ? ମିଡ଼ିୟମ୍ ଟୁ ହାଇ ରଖିବେ। ପିଠାଟା ମାନେ ଅବଶ୍ୟ ଟିକେ ସମୟ ଲାଗିବ, କିନ୍ତୁ ତାପରେ ବି ଆପଣମାନେ ଯଦି ମିଡ଼ିୟମ୍ ଟୁ ହାଇ କରିକିନା ଯଦି ଆପଣମାନେ ପିଠାଟା ବନେଇବେ, ତ ପିଠାର ଉପର ଭାଗଟା ବି ଭଲ ସିଝିବ ଆଉ ଭିତରଟା ବି ଭଲ ସିଝିବ, ଆଉ ଦେଖିବା ପାଇଁ ବି ବହୁତ ଭଲ ଲାଗିବ। ନା ଆପଣମାନଙ୍କର ପିଠା ଫାଟିବ, ନା ସେଇଟା ହାର୍ଡ଼ ଲାଗିବ। ତ ଆଉ ଯଦି ବି ମାନେ ନା ସେ ବି ତେଲ ପିଇବନି ବି। ଦେଖନ୍ତୁ, ଗୋଟେ ଗୋଟେ ପିଠା ଥାଏ ପୁରା ତେଲ ପିଇଯାଏ, ତ ଏଇଟା ପୁରା ତେଲ ହେଇଯାଏ ଦେଖିଲା। ଏମିତି ବି ନୁହଁ, ସେଇଟା ବି ଏମିତି ହେବନି। ଦେଖନ୍ତୁ, ଏଇ ପ୍ରଣାଳୀରେ କରନ୍ତୁ, ଏଇ ଟ୍ରିକ୍ରେ କରନ୍ତୁ, ତ ଆପଣମାନଙ୍କର ବି ପିଠାଟା ଭଲ ରହିବ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଗୋଟେ ପରେ ଗୋଟେ ଟ୍ରିକ୍ କହିସାରିଛି। ଯଦି ଆପଣମାନଙ୍କୁ ଟ୍ରିକ୍ଟା ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ କରିବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଯାହାଫଳରେ କି ଆପଣମାନେ ଯଦି ବା ଚାହୁଁଥିବେ ଅନ୍ୟ ଆଉ କିଛି କିଛି ରେସିପି ଶିଖିବା ପାଇଁ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଠାଇ ପାରିବି, ଯାହାଫଳରେ କି ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ବି ଏମିତି ଏମିତି ଭିଡ଼ିଓ ଯାଇପାରିବ। ତ ଦେଖନ୍ତୁ, ଆମର ଏବେ ମାନେ ଏମିତି ଆସ୍ତେ ଆସ୍ତେ ସେ ହେବ। ଦେଖନ୍ତୁ, ମଝିରେ ମଝିରେ ସେଇଟା ଟିକେ ଘାଣ୍ଟୁଥିବେ, ନଚେତ୍ ତଳଟା ପୋଡ଼ିଯିବ ଆଉ ଉପରଟା ସିଝି ନଥିବ। ତ ମଝିରେ ମଝିରେ ଏମିତି ଘାଣ୍ଟିବେ। ତ ଦେଖନ୍ତୁ ସାଙ୍ଗମାନେ, ପିଠାଟା ଏବେ ଟିକେ ଟିକେ ବ୍ରାଉନ୍ କଲର୍ ହେଇକି ଆସିଲାଣି। ତ ଦେଖନ୍ତୁ, ସାଙ୍ଗମାନେ, ଆମର ଏବେ ପିଠା ଏବେ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏବେ ପିଠାଟାକୁ କାଢ଼ିବି ତ ଆପଣମାନେ ହିଁ ଦେଖନ୍ତୁ, ପିଠାର ମାନେ ନା ପିଠା ପୋଡ଼ିଛି, ନା ପିଠା ଫାଟିଛି, ନା ପିଠାରେ ତେଲ ବି ଲାଗିଛି। ତ ଆପଣମାନଙ୍କୁ ବି ମୁଁ ପିଠାଟାକୁ ଭାଙ୍ଗିକି ଦେଖେଇବି ତ କେମିତି କ'ଣ ହେଇଛି ପିଠାଟା। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଛେନା ପୁର ଦିଆ କାକେରା ପିଠା। ତ ଦେଖନ୍ତୁ, ମୁଁ ଆଉ ବାକି ଯାହା ଥିଲା ସବୁ, ବେଶୀ ପକେଇବେନି, ନଚେତ୍ ଆପଣମାନଙ୍କର ପିଠାଟା ଭଲ ଦେଖାଯିବ। ଯେତିକି କଡ଼େଇରେ ତେଲ ଦେଇଥିବେ, ସେଇ କଡ଼େଇର ତେଲ ଅନୁସାରେ ସେତିକି ହିଁ ଆପଣମାନେ ପିଠାଟା ପକେଇବେ। ସହଜ ଉପାୟରେ ହେଇଗଲା ଆମର ଛେନା ପୁର ଦିଆ କାକରା ପିଠା। ପ୍ରସ୍ତୁତ ହେଇଗଲା ତ ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।